नमस्कार बारवाटी धोल एक्सप्रेस को स्वागत कुछ मिनट में प्रथम नजर पकेबा हेडलाइंस ऊपर हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर सुधुरी नहांती अमान्या लॉकडाउन कटकणा को खोलाखोली बेखातिर झारपड़े सट्ट टेकी साड़ी बिकुवा बेले दुई लक्ष तंड गणिले दोकानी सेपटे इन्फोसिटी रोड स्थित मनोज दी ननवेज वर्ल्ड भी सील लॉकडाउन सटडाउन में हाथ बांधि बसी राजधानी चा दुकानी दुई पैसा लाभ करुवा बेपारी एवं निराश्रय पर पोषापी कष्टर सरकारी प्रोत्साहन कले नवेदन खुशी बासभवन में दुखर बादल आरपारि पद्मश्री राधामोहन अन्नदाता जैविक चाषे आनी विराट पर शोक जन प्रधानमंत्री मुख्यमंत्री और केन्द्रमंत्री धर्मेन्द्र प्रधान दिन मजूरिया करुण दुख महामारी पाई पाऊ नहांती काम जीवन बचाइबा को रास्ता कड़े बिकुचंती जामुकोली देखिबा सुकांतिंक संघर्षर कहानी लॉकडाउन कटकणा सत्वे चली बेपार ना पुलिस को भय ना संक्रमण को लॉकडाउन रे केवल अत्यावश्यक सामग्री दुकान खोलिबा को निर्देश थिबा बेले साड़ी दुकानी सटर टेकी बेपार करछंती केवल साड़ी दुकान नुह रज पई हाट बजारे भी प्रबल गहली लगुवा देखा मिली लॉकडाउन कटकणा को बेखातिर कड़ा नियम सत्वे खोली दुकान सटर टेकी चली किणाबिका ना पुलिस को भय ना संक्रमण को भुवनेश्वर झारपड़ा छक एक लुगा दुकान में साड़ी बिक्री चली चढ़ाऊ कर पुलिस दुकान पर दुई लक्ष टंकार जरिमाना लगवा सह दुकान मालिक और चार ग्राहकों अटक रखा जाता अन्य अत्यावश्यक दुकान भी नाही नथिबा भिड़ लगाउछन्ति लोके सेपटे पटिया इन्फोसिटी रोड में मनोज द ननभेज वर्ल्ड को सिल करिछि बीएमसी एटी अनलाइन बेपार को अनुमति दि जाता बेले ऑफलाइन ने बेपार चली एने सूचना पाई चढ़ाऊ कर इन्फोसिटी थाना पुलिस सरकार कटकणा करु कटकणा को फुक कर व्यवसाय करें लगी दोकानी ना आम अनलाइन कहीं तो खोला होता कि बर्तमान कौन तक से देखी प्रूफ मुझे तो देखनी आमर जब खोला होते सका छटा रात ना जाए अनल अच्छे आम से हिसाब से खोली कौन कौ हिसाब से आईन उल्लंघन है मुझे देखे ऑफलाइन तो आम से ना भी सिस्टम ना किसी ग्रोसरी दुकान ननभेज दुकान जो खोला अच्छे ऑफलाइन बिक्री चलती वीडियो रिकॉर्ड कले गोटे क्रिमिनल केस भी इंस्टीट्यूट करो डॉक्यूमेंटेशन आमको देने आम देख लू क्लीयर वायोलेशन ऑफ कोविड गाइडलाइन होती आम आज सील करें शो कज नोटिस इश्यू करूँ आतापर आगामी दिन में आम आईन अनुसार कार्यानुषानबूर जो ओनर आगे जी आम आसोसीएट थे एग्नेस्ट गोटे इन्फोसिटी थाना केस है केस नंबर 124/21 तो से अनुसार से आरेस्ट भी तीन जन होती आम गोटे बीएमसी की रिक्वेस्ट करूँ यार सिलिंग से अनुसार आज जेडी आम एनफोर्समेंट टीम आम बर्तमान मैं मार्केटा को बंद करागला टिल फर्दर अर्डर रजपाई बजार में गहली लगुवर कड़ा नजर रखा पुलिस पक्ष आरंभ हो स्पेशल ड्राइव ता सत्वे भी कटकणा को फुक कर व्यवसाय में माति व्यवसायी भुवनेश्वर रसन रथों कविता स्वाई रिपोर्ट अर्गस न्यूज परिचय बदलाई लॉकडाउन और सटडाउन में बुलुले निजक सेना कर्मचारी परिचय दे पुलिस को देखते चकमा गाड़ी नंबर बदलाई कोविड नियम उल्लंघन करते चेकिंग बेले पुलिस को चकमा देउथिला एक्सयूवी कार चालक एभली घटना घटाई अभियोग में जनक थाना अटक रखी नयापल्ली पुलिस या सहित एक्सयूवी कार को जबत कर संपर्क अधिक सूचना पाई रही प्रतिनिधि संतोष जेना रही संतोष ए एक्सयूवी कार चालक जनक किए कौ भली भाव से नंबर एवं ना को बदलाउले कि भाव में लॉकडाउन सटडाउन ये नियम को भंग करते पुलिस कौन कह देखु वर्तमान समय जो व्यक्ति जन थाना अटक रही परिचय जेहेतु स्पष्ट होनी कि सूचना मिली से सेनार परिचय दौले नंबर चेंज करवा गतिविधि केमती लॉकडाउन रे चेकपोस्ट रे नियम भांगा एवं पुलिस को चकमा देवा पुलिस को बारंबार बाहर एवं लॉकडाउन सटडाउन रे गोटे कार
ପୁରା ରାଜଧାନୀ ବ୍ୟାପୀ ରାଉଣ୍ଡ ମାରିବା ଏବଂ ପ୍ରତ୍ୟେକ ସମୟରେ ନିୟମ ଭାଙ୍ଗିବା, ପୋଲିସକୁ ବ୍ୟବହାର ଖରାପ କରିବା ଏବଂ ପ୍ରତ୍ୟେକ ସମୟରେ ଦେଖାଯାଉଥିଲା ସେଇ କାର୍ଟି ଭିନ୍ନ ଭିନ୍ନ ଟ୍ରାଫିକରେ ଭିନ୍ନ ଭିନ୍ନ ସିସିଟିଭି କ୍ୟାମେରାରେ ଦେଖାଯାଉଥିଲା, ଅଲଗା ଅଲଗା ନମ୍ବର ଅଛି ଏବଂ ଗୋଟିଏ କନଷ୍ଟାଣ୍ଟ ଫ୍ୟାକ୍ଟ ତା ପାଖରେ ଥିଲା ଯେ ଆଗ ପଛରେ ଆର୍ମି ଲେଖା ହେଇଥିଲା, ଅର୍ଥାତ୍ ପୋଲିସ ଯୋଉଠି ଅଟକଉଥିଲା ସେ ସେନାର ପରିଚୟ ଦେଉଥିଲା, ନିହାତି ଭାବରେ ସେନା ପାଇଁ ସମସ୍ତେ ସମ୍ବେଦନଶୀଳତା ଦେଖାଉଥିଲେ ଏବଂ ନିଜର ସମ୍ମାନ ପଣିଆ ମଧ୍ୟ ଦେଖାଉଥିଲେ, ଯାହାର ଫାଇଦା ସେ ଉଠାଉଥିଲେ, ପ୍ରକୃତରେ ସେ ସେନାରେ ଅଛନ୍ତି କି ନାହିଁ, ପ୍ରକୃତରେ ତାଙ୍କ ଗାଡ଼ିର ସଠିକ୍ ନମ୍ବର କ'ଣ, ଯୋଉ ଯୋଉ ନମ୍ବର ସେ ଟ୍ରାଫିକରେ ଦେଖାଉଛନ୍ତି ପ୍ରତ୍ୟେକ ଟ୍ରାଫିକରେ ତାହାର ବର୍ତ୍ତମାନ ଭେରିଫାଏ କରାହଉଛି ଏବଂ ସେ ବ୍ୟକ୍ତିଙ୍କର ଲକଡାଉନ ସଟଡାଉନରେ ବୁଲିବାର କ'ଣ ପରିକଳ୍ପନା ଥିଲା, କୋଉ ଯୋଜନା ରଖି ସେ ବୁଲୁଥିଲେ ବର୍ତ୍ତମାନ ସମୟରେ, ଏ ସବୁ ଘଟଣା ବିଷୟରେ ଖୋଲତାଡ଼ ଚାଲିଛି। ସବୁଠୁ ବଡ କଥା ଯେମିତି ଆପଣ କହିଲେ କି ଏ ଯୋଉ ଲକଡାଉନ ସଟଡାଉନ ଭିତରେ ତ ସବୁ ବନ୍ଦ ରହିଛି, କିନ୍ତୁ ଏ କାର ଚାଳକ ଜଣକ ଏଭଳି ମିଛ ପରିଚୟ ଦେଇ ବାହାରକୁ ବାହାରେ ବୁଲିବାର ରିଜିନ କ'ଣ, ତଥାପି କ'ଣ ସନ୍ଦେହ କରାଯାଉଛି, ମାନେ କିଛି ବ୍ୟବସାୟିକ ଲିଙ୍କ ଅର୍ଥାତ୍ କିଛି ମାନେ ବେନିୟମ କାରବାର ସେଥିରେ କିଛି ସମ୍ପୃକ୍ତ ଥାଇପାରେ କି? ଦେଖନ୍ତୁ ବର୍ତ୍ତମାନ ସମୟରେ ଏଭଳି କିଛି କାରବାରର ଆଶଙ୍କା ଜୁଟିଛି ପୋଲିସ ଏବଂ ଯେଉଁଥିପାଇଁ ଏଭଳି କିଛି ଆଶଙ୍କା କରାହେଇଛି ବୋଲି ପୋଲିସ ତାଙ୍କୁ ବର୍ତ୍ତମାନ ଅଟକ ରଖିଛି, ଏବଂ କିଛି ସମୟ ପରେ ଜଣାପଡ଼ିବ କାହିଁକିନା ଯେହେତୁ ଏବେ ଏବେ ତାଙ୍କ କାର ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ତାଙ୍କ କାର୍କୁ ନୂଆପଲ୍ଲୀ ପାଖରୁ ପୋଲିସ ଜବତ କଲା ଏବଂ ସେ କାର୍କୁ ଲଗାତାର ଭାବରେ ପୋଲିସ ମଧ୍ୟ ଫଲୋ କରୁଥିଲା ଏବଂ ତା ଉପରେ ମଧ୍ୟ ନଜର ରଖିଥିଲା। ସେଠୁ ୟା ଭିତରେ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ଆସୁଛି ନିର୍ମା, ଯେ କାର ଚାଳକ ଜଣଙ୍କ ପ୍ରକୃତରେ କିଛି ନିଶା କାରବାରରେ ସାମିଲ ଥିଲେ କି ସେ ଖୁସି ମଜଲିସ ପାଇଁ ସବୁବେଳେ ବୁଲୁଥିଲେ, ଏ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ବାକି ଅପେକ୍ଷା ସେଇ ସମୟକୁ ସେତେ ପର୍ଯ୍ୟନ୍ତ ପୋଲିସ ଏ କଥାର ଭେରିଫିକେସନ ନ କରିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହବ ବା ପଚରା ଉଚରା ପରେ ହିଁ ସ୍ପଷ୍ଟ ହବ କି ଏକ୍ସୟୁଭି କାର ଚାଳକ ଜଣକ କାହିଁକି ଲକଡାଉନ ଏବଂ ସଟଡାଉନ ସମୟରେ ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ କାହିଁକି ବିନା କାରଣରେ ବାହାରେ ବୁଲୁଥିଲେ, ତା ନିଶ୍ଚିତ ଭାବରେ କିଛି ସମୟ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ସନ୍ତୋଷ ରେଖାମ ପ୍ରତିନିଧି ସନ୍ତୋଷ ଜେନା। ଆସିବା ପରବର୍ତ୍ତୀ ଖବରକୁ, କରୋନାର ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହର ଭୟ, କାରଣ ବିଶେଷଜ୍ଞଙ୍କ ମତରେ ତୃତୀୟ ଲହର ଶିଶୁଙ୍କ ପାଇଁ ଘାତକ। ଏହାର ମୁକାବିଲା କରିବା ପାଇଁ କଟକ ଶିଶୁ ଭବନ, ଏସ୍ସିବି ମେଡିକାଲ ଓ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରେ ଶିଶୁଙ୍କ ପାଇଁ କରାଯିବ ସ୍ୱତନ୍ତ୍ର କୋଭିଡ୍ ୱାର୍ଡର ବ୍ୟବସ୍ଥା। ଦେଖନ୍ତୁ ରିପୋର୍ଟ। ଆସୁଛି କରୋନାର ତୃତୀୟ ଲହର, ଆକଳନ କରୁଛନ୍ତି ବିଶେଷଜ୍ଞ। ଅକ୍ଟୋବର ନଭେମ୍ବର ମାସରେ ଦେଶ ସାମ୍ନା କରିବ କରୋନାର ତୃତୀୟ ଲହର, ଏଥିରେ ଅଧିକାଂଶ ଶିଶୁ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞ କରୁଛନ୍ତି ଆକଳନ, ଯାହାକୁ ନେଇ ଏବେ ତତ୍ପର ରାଜ୍ୟ ସରକାର। ଏହାର ମୁକାବିଲା କରିବା ପାଇଁ କଟକ ଶିଶୁ ଭବନ ଓ ଏସ୍ସିବି ମେଡିକାଲ ସମେତ ବିଭିନ୍ନ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରେ ଶିଶୁଙ୍କ ପାଇଁ କରାଯିବ ସ୍ୱତନ୍ତ୍ର କୋଭିଡ୍ ୱାର୍ଡର ବ୍ୟବସ୍ଥା। ସେପ୍ଟେମ୍ବର ମାସ ସୁଦ୍ଧା ଏହାକୁ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ନୋଡାଲ ଅଫିସର। ଆମେ ବହୁତ ଜାଗାରେ ଆମେ ନୂଆ ନୂଆ ଜାଗା ଦେଖୁଛୁ, ତାପରେ ଏବେ ତ ସବୁ କୋଭିଡ୍ ହସ୍ପିଟାଲରେ ଗୋଟେ ଗୋଟେ ପେଡିଆଟ୍ରିକ୍ ୱିଙ୍ଗ କରିବାକୁ ସରକାର ସ୍ଥିର କରିଛନ୍ତି, ତାପରେ ଶିଶୁ ଭବନ ଆଉ ଏସ୍ସିବି ମେଡିକାଲ କଲେଜରେ ବି ଦୁଇଟା ଜାଗା ଆମେ ସ୍ଥିର କରୁଛୁ, ପ୍ଲାନିଂ ଷ୍ଟେଜରେ ଅଛି, ଆମେ ରେଡି ରହୁଛୁ ଆଉ ଭାବୁଛୁ ଯେ ସେପ୍ଟେମ୍ବର ମାସ ୱେବ୍ ଆସିବା ପୂର୍ବରୁ ଆମେ ପୁରା ରେଡି ଥିବୁ। ସେପଟେ ତୃତୀୟ ଲହର ଶିଶୁଙ୍କ କ୍ଷେତ୍ରରେ ଅଧିକ ବ୍ୟାପିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ, ଯାହାର ମୁକାବିଲା ପାଇଁ ସରକାରଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ସେପଟେ ଏହା ଅଧିକ ଘାତକ ହେବ ନାହିଁ ବୋଲି କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ପ୍ରସାଦ ମୋଦି। ତୃତୀୟ ଲହର ଆସିବ କି ନାହିଁ ତାହା କହିହେବ ନାହିଁ, ଅକ୍ଟୋବର ନଭେମ୍ବର ମାସରେ ତୃତୀୟ ଲହର ଆସିଲେ ସେତେବେଳେ ଅଧିକାଂଶ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଟିକା ନେଇସାରିଥିବେ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ଓ ହାତକୁ ସାନିଟାଇଜ୍ କରିବା ପାଇଁ ପିଲାଙ୍କୁ ଅଧିକରୁ ଅଧିକ ଶିକ୍ଷା ଦେବା ଉଚିତ। ଆଲକୋହଲଯୁକ୍ତ ସାନିଟାଇଜରଠାରୁ ଶିଶୁଙ୍କୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ଶିଶୁମାନଙ୍କଠାରୁ ଆଲକୋହଲଯୁକ୍ତ ସାନିଟାଇଜର ବ୍ୟବହାର ଦୂରରେ ରଖନ୍ତୁ, ତାଙ୍କୁ ଅଧିକରୁ ଅଧିକ ପ୍ରେରଣା ଦିଅନ୍ତୁ ଆଉ ନିଜେ ସେଇଟା ବ୍ୟବହାରକୁ ଆଣନ୍ତୁ। ସାବୁନ ପାଣି ଦ୍ୱାରା ପ୍ରତି ଗୋଟେ ଗୋଟେ ଘଣ୍ଟାରେ ହାତ ଭଲ ଭାବରେ ଧୋଇବେ। ବର୍ତ୍ତମାନଠୁ ଆମେ ତାଙ୍କୁ ଅତି ସ୍ନେହରେ, ଅତି ଯତ୍ନରେ, ଖେଳ ଖେଳରେ ତାଙ୍କୁ ଠାରୁ କେମିତି ଦୂରତା ବଜାୟ ରଖିବେ। ଅନ୍ତତଃ ବୟସ୍କ ବୃଦ୍ଧମାନେ ଯେଉଁମାନେ ଅଛନ୍ତି, ତାଙ୍କର କିଛି ରୋଗ ଅଛି ଘରେ, ଯେଉଁମାନେ ଅଛନ୍ତି ଜେଜେବାପା, ଜେଜେମା, ଅଜା, ଆଈ, ତାଙ୍କଠୁ କେମିତି ଟିକେ ଦୂରତା ବଜାୟ ରଖିବେ ତା ପାଇଁ ବର୍ତ୍ତମାନଠୁ ତାଙ୍କୁ ପ୍ରସ୍ତୁତ କରନ୍ତୁ। କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସେପଟେ ଶିଶୁ ରୋଗ ବିଶେଷଜ୍ଞଙ୍କ ଆକଳନ ଓ ପରାମର୍ଶ ଲୋକଙ୍କୁ ଏବେ କେଉଁଠି ନା କେଉଁଠି ଆଶ୍ୱାସନା ଦେଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
प्रेक्रे स्वागत। उत्कल केमिस्ट्री एंड ड्रग्स आसोसिएशन तरफ दुईदिनिया सेरो सर्विलांस क्यांप आयोजित भुवनेश्वर अटल भवन ठारे आयोजित हो जाए क्यांप। ए क्यांप्रे आसोसिएशन अधीन दुकान में कार्य करथवा कर्मचारी मानक एंटीबॉडी टेस्ट करा जाए। ଆପଣମାନେ ଜାଣିଥିବେ ଗତ ମାର୍ଚ୍ଚ ମାସରୁ 2020 ମାର୍ଚ୍ଚରୁ କରୋନା ହେଲାଣି ଏବଂ ଲକଡାଉନ ସଟଡାଉନ ଚାଲିଛି ରେଗୁଲାରଲି, କିନ୍ତୁ ଔଷଧ ଦୋକାନୀମାନେ କେବେ ବି ଗୋଟେ ଦିନ ଦୋକାନ ବନ୍ଦ କରିନାହାନ୍ତି, ଦିନ ରାତି ଖୋଲିକି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଗୋଟେ ଡାଟା ବାହାର କରିବାକୁ ଚାହୁଁଛୁ ଯେ ଆମର ଔଷଧ ଦୋକାନୀମାନେ ଏବଂ ତାଙ୍କର ଷ୍ଟାଫ୍ମାନେ ଯେଉଁମାନେ ଦିନ ରାତି ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ତାଙ୍କୁ କରୋନା ଏଫେକ୍ଟ ହେଇଛି କି ନାହିଁ, ଯାହାକୁ କରୋନା ହେଇଛି ତା'ର କେତେ ଆଣ୍ଟିବଡ଼ି ଡେଭଲପ୍ ହେଇଛି, ଯାହାକୁ ହେଇନି ତା'ର ଆଣ୍ଟିବଡ଼ି ହେଇଛି ନା ନାହିଁ, ଏବଂ ଯେଉଁମାନେ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କର କେତେ ଆଣ୍ଟିବଡ଼ି ଡେଭଲପ୍ ହେଇଛି ତା'ର ଗୋଟେ ଡାଟା ଆମେ ବାହାର କରିବାକୁ ଚାହୁଁଛୁ, ଯେଉଁଥିଲାଗି ଆମର ଭୁବନେଶ୍ୱର ICMR ରିଜନାଲ୍ ମେଡ଼ିକାଲ୍ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱର ତରଫରୁ ଉତ୍କଳ କେମିଷ୍ଟ ଡ୍ରଗ୍ସ ଆସୋସିଏସନ୍ ସହଯୋଗରେ ଏହି କ୍ୟାମ୍ପରେ ଆୟୋଜନ କରାଯାଇଛି। ପିଛା ଛାଡ଼ୁନି ଦୁଃଖ, ଲକଡାଉନ୍ ଓ ସଟଡାଉନ୍ ଭିତରେ ଛନ୍ଦି ହୋଇଯାଇଛନ୍ତି ରାଜଧାନୀର ଛୋଟ ଛୋଟ ବ୍ୟବସାୟୀ। ସ୍ମାର୍ଟ ସିଟିରେ ଚାହା ଓ ପାନ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା କିଛି ବ୍ୟବସାୟୀ କରୋନା ପାଇଁ ହାତ ବାନ୍ଧି ବସିଛନ୍ତି। ଦେଖିବା ଏହି ରିପୋର୍ଟ। ଲକଡାଉନ୍ ସଟଡାଉନ୍ ପାଇଁ ବଜାର ମାନ୍ଦା, କରୋନା ପାଇଁ ଭୁବନେଶ୍ୱର ସମସ୍ତ ଚାହା ଓ ପାନ ଦୋକାନ ବନ୍ଦ ରହିଛି। କିଛି ଦୋକାନୀଙ୍କୁ ଓମ୍ଫେଡ୍ ଲାଇସେନ୍ସ ମିଳିଥିବା ବେଳେ ସେମାନେ କେବଳ କ୍ଷୀର ପ୍ୟାକେଟ୍ ବିକ୍ରି କରିବାକୁ ଅନୁମତି ମିଳିଛି, ତେବେ ସେଥିରୁ ଯେତିକି ଲାଭ ମିଳୁଛି ତାହା ନ କହିବା ଭଲ। ସେପଟେ ଚାହା ବିକ୍ରିରେ ଦିନକୁ 200-500 ଲାଭ ବାହାରୁଥିବା ବେଳେ ଏବେ ତାହା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବେ ଘର ଭଡ଼ା, EMI, ବୋଝ ଉପରେ ଲଳିତା ଭିଡ଼ା ସଦୃଶ। ସେପଟେ କିଛି ବ୍ୟବସାୟୀ ଦୋକାନ ଆଗରେ ଫଳମୂଳ ଆଦି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ନିଶ୍ଚିନ୍ତ କଷ୍ଟ ମାନେ ପୁରା କଷ୍ଟ ଟିକିଏ ନୁହେଁ, କ୍ଷୀର ଗୋଟେ ପ୍ୟାକେଟ୍ରୁ ଟଙ୍କାଟେ ମିଳେ ଏବଂ ଲିଟରେଟେ ବିକିଲେ 2 ଟଙ୍କା ହିଁ ମିଳେ, ଆଉ ପ୍ଲସ୍ ଆଉ ସେଥିରେ ଚଳି ହେବ ନାହିଁ, ସେ ବେପାର କୁହାଯିବନି। ଦେଖିଲା ବେଳକୁ ଲାଇସେନ୍ସ ଖଣ୍ଡେ ଦେଇ ଗଭର୍ଣ୍ଣମେଣ୍ଟ ଦେଇଛି ସବୁ ଦେଇଛି, ଦେଖିଲା ବେଳକୁ ଏସବୁ ହେଇପାରୁ ନାହିଁ। ଆଜ୍ଞା, ଏଇ ତ ଓମ୍ଫେଡ଼୍ରେ ଖାଲି କ୍ଷୀର ଦହି ବିକିବାକୁ କହୁଛନ୍ତି, ସେଥିପାଇଁ ଟିକେ ଅସୁବିଧା ଅଛି, ଆଉ ଅଲଗା ଜିନିଷ ତ କିଛି ବିକ୍ରି ହେଉନି ହେଲେ, ଆଉ ସେଥିପାଇଁ ଟିକେ ସମୟ ମିଳିଲେ ବାହାରେ ଟିକେ ପରିବାପତ୍ର ବେପାର କରୁଛି, ଫଳ ଫଳ ବେପାର କରୁଛି ଆଉ। ଚାହାରେ ଆଜ୍ଞା, ଚାହାରେ ଯାହା ହେଲେ ବି ଆଗରୁ 100-200 ମିଳୁଥିଲା, ଯାହା ହେଲେ ବି ଏବେ ତ କିଛି ନାହିଁ, ଆଉ କ'ଣ କରିବା, ସେଥିପାଇଁ ବାହାର ସମୟ ବାହାର କରିକି ଏଇଠି ବେପାର କରୁଛି ଆଉ। ପାନ ଦୋକାନୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଦୋକାନ ବନ୍ଦ ହେତୁ ପରିବାର ପୋଷିବା କଷ୍ଟକର ହୋଇପଡ଼ିଛି। ସେପଟେ ସବୁ ବ୍ୟବସାୟୀ ସରକାର ପ୍ରୋତ୍ସାହନ ମିଳୁଥିବା ବେଳେ ସେମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ସେମାନେ ଅନୁରୋଧ କରିଛନ୍ତି। ଏବେ ତ ଟୋଟାଲ ବନ୍ଦ ନା, ଆମେ ଭାରି ଚଳିବା ବହୁତ ମୁସ୍କିଲ, ଆମ ପାଇଁକା ବହୁତ କଷ୍ଟଦାୟକ। କିଛିଟା ଆମକୁ ବି ଯଦି କେଉଁପଟୁ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରନ୍ତେ ବି ଆମେ ବି କିଛି ଉପକୃତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟର, ଆମେ ବହୁତ ହଇରାଣ ବି ଅସୁବିଧାରେ, ସତରେ ଆମେ ବହୁତ ହଇରାଣରେ ଅଛୁ। ଆମର ପିଲା ଛୁଆ ସଂସାର, ଆମେ 6 ଜଣ ପ୍ରାଣୀ, ଆମେ ବାପା ହାର୍ଟ ପେସେଣ୍ଟ, ଆମେ ମେଡ଼ିସିନ୍ ଆଣିଲା ବେଳକୁ ଆମକୁ କରଜ କରିବାକୁ ପଡ଼େ। ଆମେ ଏ ସମୟରେ ତ କେହି ବି ପଇସା ପତ୍ର ଦେବାକୁ ବି ନୁହନ୍ତି, ଲୋନ୍ ବାଲା ଆସିକି ଲୋନ୍ ନିଅନ୍ତି ବି, ବହୁତ ହଇରାଣ ବି କରୁଛନ୍ତି ସେମାନେ, ଏଭଳିଆ ପରିସ୍ଥିତିରେ ଅଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମହାମାରୀ କରୋନା ସମୟରେ ରାଜଧାନୀର ଅନାଥ ଆଶ୍ରମ ଏବଂ ବୃଦ୍ଧା ଆଶ୍ରମଗୁଡ଼ିକ ସହାୟତାର ହାତ ବଢ଼ାଇଛନ୍ତି ରାଜଧାନୀର କିଛି ସମାଜସେବୀ। ଏହି ଅନୁଷ୍ଠାନଗୁଡ଼ିକ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅନାଥ ଆଶ୍ରମ ଏବଂ ବୃଦ୍ଧା ଆଶ୍ରମକୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିପରି ପ୍ରଚେଷ୍ଟା ଜାରି ରହିବ ବୋଲି ଅନୁଷ୍ଠାନର ସଦସ୍ୟ କହିଛନ୍ତି। ପ୍ରଥମେ ଯେତେବେଳେ ମହାମାରୀ କରୋନା ଯେଉଁ ଆସିଲା 2019 ସେବୁଠୁ ଆଜ୍ଞା ପ୍ରାୟ ବର୍ଷେରୁ ଉର୍ଦ୍ଧ ହେଲା, 2 ବର୍ଷ ପାଖାପାଖି ହେଲା, ଲୋକଙ୍କର ରାସ୍ତା କଡ଼ର ଲୋକଙ୍କର ଅନାହାର ଦେଖି ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖି ସହିପାରିଲିନି, ତେଣୁ ମୁଁ ଯୋଜନା କଲି କ'ଣ କଲେ ଏମାନଙ୍କର କିଛି ମୁଠେ ଆହାର ଦେଇପାରିବି। କିଛି ମୋର ବନ୍ଧୁମାନଙ୍କର ସହାୟତା ସହଯୋଗ ନେଇ ସାଙ୍ଗସାଥିମାନଙ୍କର ଆଉ ଏ ସାର୍ମାନଙ୍କର ଆଶୟରେ ସେମାନଙ୍କ ସହଯୋଗରେ କିଛି ଅର୍ଥ ସାହାଯ୍ୟ ଦେଇ ମୁଁ ଆଜିକି ପ୍ରାୟ 2 ବର୍ଷ ହେଲା, କେତେବେଳେ ଶୁଖିଲା କ୍ଷେତ୍ର କେତେବେଳେ ରନ୍ଧା ଖାଦ୍ୟ ଆଜି ଯେଉଁ ଦିଆଯାଉଛି ଏଇଟା କେବଳ ଏଇ ଯେଉଁ ଆଶ୍ରୟସ୍ଥଳୀ ଅଛନ୍ତି ଅନାଥମାନେ, ପାଗଳ ଆଉ ଏମ ଅନାଥ ସେମାନଙ୍କ ପାଇଁ ବୋଲି
प्रत्येक पांचटा जगह जो आश्रम अच्छी से बाबू सहायतार आज आम यस आज चल प्रति शनिवार रविवार रंधा खाद्य कर हस्पिटाल और रास्ताघाट अनाथ लोक मान चल आरी भितर मत किसी बाधा विघ्न आसूँ कहीं दौ बोली तार भेद मुझे अतिक्रम नक यथा मो कर्तव्य पथर मुझे चलती केमी अन्नर सेवा करी मोर मन बल से अन्नर किसी सेवा कले महामारी कोरोना रे निरंतर सेवा जोगाई चली बीएमसी रो सफाई कर्मचारी से सुस्थ निरापद रखा निम्ते आज पतंजलि पक्षर राजधानी भुवनेश्वर किसी जन बीएमसी रो सफाई कर्मचारी को काढ़ा पाउडर सुखिला खाद्य एवं अनेक आयुर्वेदिक औषध प्रदान करा जाए या सहित आगामी दिन में एपरी सेवा जारी रहिबो बोली संस्था पक्षर कह बीएमसी कर्मचारी मैंने ये सुंदर काम करते सफा करो आम आज परमपूज्य स्वामीजी जो काढ़ा तैयारी अच्छी दिव्य पेय जो कथा कहते काढ़ा एक पीले आप प्रिभेन्टिव रोन सहित जो गिलोय कथ कौन स्वामीजी कहते से गिलोय डांगू भी दौचु और काढ़ा गोटे गोटे दौचु आ प्रेरित करुच्चु प्रत्येक दिन सका उठिकी से जो योग कथ कहुलोम विलोम एवं कपाल भाती प्राणायाम करते जद्वारा कि ये करोनार से मुक्ति पापर खबर जारी रहा समय ब्रेक र पेट्रोल डीजेल दर वृद्धि को विरोध कर आज कांग्रेस पक्षर राजधानी विभिन्न पेट्रोल पंप सामने विक्षोभ प्रदर्शन कर वरिष्ठ कांग्रेस नेता सुरेश राउतराय कांग्रेस कार्यकारी सभापति प्रदीप माझी प्रमुख जोगद विक्षोभ प्रदर्शन करते तेज यार जवाब रखी बीजेपी एने बीजेपी मुखपात्र जतीन महांति कौन कहते शुणु केवल पेट्रोल डीजेल केन्द्र सरकार टैक्स विषय नुह पेट्रोल डीजेल दाम बढ़ा अंतर्जातिक स्तर रे पेट्रोल डीजेल बा अशोधित तैल दर दाम बढ़िबा कमिबा उपर निर्भर करे एवं जो कांग्रेस पार्टी आज से विषय नेकी आंदोलन करुछि सेही पार्टी रा बा यूपीए समय रे ही एक कथा निष्पत्ति हेतला जे सेमाने डायनामिक प्राइसिंग बा जते बेले अंतर्जातिक स्तर रे रेट बढ़िबो ताकू बढ़ेबे जदि कमिबो ताकू कमेबे से निष्पत्ति से सरकार से निष्पत्ति को एनडीए सरकार आगे नहीं थे आज से व्यवस्था अच्छी कटक कनिका छक स्थित एक औषध दुकान ड्रग्स विभाग चढ़ऊ नकली कोरोना औषध जबत कर जबत औषधर आनुमानिक मूल्य प्राय 69 लाख टंका हेबो बोली सूचना मिली पुणे कह रखु कटक कनिका छक स्थित एक औषध दुकान नकली कोरोना औषध जबत हो जार आनुमानिक बजार मूल्य 69 लाख टंका हेबो बोली सूचना मिली ए संपर्क में अधिक सूचना पाई रही हम प्रतिनिधि इमरान खान इमरान एभली महामारी समय रे पुणी नकली कोरोना औषध 69 लाख टंकार औषध जबत करा जाइछि अपडेट कौन इमरान देखो निर्मा जब भाव में जानते वर्तमान कोरोना महामारी समय रे नकली औषध व नकली औषधीय सामग्री अधिक बर्तमान बजार देखा मिली मार्केट देखा मिली लोक मैंने जो विकटर जिते बड़े जाए कि कौन औषध दुकान औषध किणती कौन औषधीय सामग्री किणती तरह से नकली सामग्री नकली औषधर शिकार होता से हीपर परिप्रेक्षी जेहतु आज कहीपर जो औषधर जो ड्रग्स कंट्रोल विभाग रही है आज चढ़ऊ करते कटक कनिका छक स्थित एक मेडिसिन स्टोर और तार गोदाम जहाँ सूचना मिली पाखापाखि 69 लाख टंकार नकली करोना औषध माने कौन की प्रकार औषध बिक्री करा जाउ थिला माने डॉक्टर जोडा को प्रिस्क्राइब करचंती बिना ऑथराइज रे से माने बिक्री करथिले ना लुची छपई किछि परे सब्स्टिट्यूट मेडिसिन बिकुथरे नकली औषध माने कौन
ଦେଖନ୍ତୁ, ନକଲି ଔଷଧ ଯେହେତୁ ଯେଉଁ ଔଷଧକୁ ଯେଉଁ ସ୍ୱତନ୍ତ୍ର ତା କମ୍ପାନୀ ରହିଥାଏ, ସେ କମ୍ପାନୀ ଯେତେବେଳେ ତାକୁ ପ୍ରେସ୍କ୍ରାଇବ୍ କରିନଥାଏ ଏବଂ ଯେଉଁ କମ୍ପାନୀ ଦ୍ୱାରା ସେ ଉତ୍ପାଦିତ ହୋଇଥାଏ ସେ ଔଷଧ, ସେହି ଔଷଧକୁ କେବଳ ଅସଲି ଔଷଧ କୁହାଯାଏ, କିନ୍ତୁ ଯେଉଁ କମ୍ପାନୀ ନାଁରେ ସେ ଔଷଧଟାକୁ ବିକ୍ରି କରାଯାଇଥାଏ ଏବଂ ତାହା ଯେତେବେଳେ କମ୍ପାନୀ କୁହେ କି ନା ସେ ଆମ କମ୍ପାନୀର ଔଷଧ ନୁହେଁ ଏବଂ ତାହା ଯେତେବେଳେ ତାକୁ ଟେଷ୍ଟ କରାଯାଏ ତ ଜଣାପଡ଼େ କି ସେଇଟା ନକଲି ଔଷଧ, ଅର୍ଥାତ୍ ନକଲି କମ୍ପାନୀର ଔଷଧ ତାକୁ ଡୁପ୍ଲିକେଟ୍ ସେ କମ୍ପାନୀ ନାଁରେ। କେତେ ଦିନ ଠାରୁ କାରବାର ଚାଲିଥିଲା ଇମ୍ରାନ ଏ ଦୋକାନରେ, କେବେ ଠାରୁ ଏଭଳି ନକଲି ଔଷଧ ବିକ୍ରି ଚାଲିଥିଲା? ଦେଖନ୍ତୁ, ଯେତେବେଳେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେ ଯେତେବେଳେ ଚଢ଼ଉ ଜାରି ରହିଥିଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ, ସେମାନେ ଯେହେତୁ ପାଖାପାଖି 69 ଲକ୍ଷ ଟଙ୍କାର ନକଲି ଔଷଧ ସେମାନେ ଜବତ କରିଥିଲେ ଏବଂ ବର୍ତ୍ତମାନ ପଚରାଉଚରା କରିଥିଲେ ଯେଉଁ ଔଷଧର ବା ତାଙ୍କ ମାଲିକ ଯିଏ ରହିଛନ୍ତି, ଏବଂ ସେ ଔଷଧ ଦୋକାନୀଙ୍କ ଯେଉଁ ଗୋଦାମ ଘର ରହିଛି ସେ ଗୋଦାମ ଘର ହିଁ ଚଢ଼ଉ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ବର୍ତ୍ତମାନ ଚଢ଼ାଉ କରି 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧକୁ ଜବତ କରାଯାଇଛି କଟକ କନିକା ଛକ ସ୍ଥିତ ଏଭଳି ଏକ ଔଷଧ ଦୋକାନରେ। ଆଜି ଚଢ଼ାଉ କରିଥିଲା ଡ୍ରଗ୍ସ ବିଭାଗ। ଧନ୍ୟବାଦ ଇମ୍ରାନ, ରହିଥିଲା ପ୍ରତିନିଧି ଇମ୍ରାନ ଖାନ। ସମୟ ହୋଇଛି ବୁଲେଟିନ୍ କୋଡ଼ ରଖିବା। ନମସ୍କାର।